ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ଓଡ଼ିଆ ଘରର ନାରୀମାନେ ନିଜର ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି ଏବଂ ତାଙ୍କର ଦୀର୍ଘାୟୁ କାମନା କରିକି ବ୍ରତ ପାଳନ କରିଥାନ୍ତି। ଆମ ସହିତ ଆଜି ଅଛନ୍ତି ସୁର ରାଉତରାୟ, କଂଗ୍ରେସର ଯିଏ ବିଧାୟକ ଅଛନ୍ତି, ତାଙ୍କ ଧର୍ମପତ୍ନୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ଆଜି ସାବିତ୍ରୀ ବ୍ରତ ରଖିଛନ୍ତି। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଯାହା ଆପଣ କହୁଥିଲେ 45 ବର୍ଷ ହେଲାଣି ଆପଣ ସାର୍ଙ୍କ ପାଇଁ ସାବିତ୍ରୀ କରୁଛନ୍ତି, କେମିତି କ'ଣ? ମୋର ବାହାଘର ହେଲାଣି 78 ମସିହାରୁ, ମୁଁ 45 ବର୍ଷ ହେଲାଣି ପୂଜା କରୁଛି। ମୁଁ ଯାଏ ମନ୍ଦିର ବି ଯାଏ, ଲିଙ୍ଗରାଜ ମନ୍ଦିର ଯାଏ, କିନ୍ତୁ ଆଇନା ମୋ ଗୋଡ଼ ଖରାପରୁ ମୁଁ ଆଉ ମନ୍ଦିର ଯାଇପାରୁନି, ମୁଁ ଘରେ ସଜାଡ଼ିକିରି କରୁଛି। ତେଣୁ ମୁଁ ଦିନକ ଆଗରୁ ସବୁ ନଡ଼ିଆ, କଦଳୀ, ଆମ୍ବ, ପଣସ, ଲିଚୁ ସବୁ ସଜାଡ଼ି ରଖିଛି। ସକାଳୁ ଉଠିଲି, ମାଆଙ୍କୁ ଦୁର୍ଗାଙ୍କୁ ଗାଧେଇ ଦେଲି, ତାଙ୍କୁ ଲୁଗା ପିନ୍ଧେଇଲି, ଶାଢ଼ୀ ମାନେ କୁଚ ପିନ୍ଧେଇଲି, ତାପରେ ତାଙ୍କୁ ସିନ୍ଦୁର ଦେଲି, ଚନ୍ଦନ ଦେଲି, ତାପରେ ଫଳ ସବୁ ସଜାଡ଼ିଲି, ସଜାଡ଼ି ଛଡ଼େଇକି ସଜାଡ଼ିଲି, ତାପରେ ଦୀପ ଲଗେଇବି, ଧୂପ ଲଗେଇଲି, ଆଉ ଆଳତୀ କର୍ପୂର ରଖିଲି, ଲଗେଇକି ରଖିଲି। ତାପରେ ମୁଁ ନିଜେ ପୂଜା କରେ, କିନ୍ତୁ ଆଜି ମୋର ଭାଇନା ଆସିଥିଲେ, ମୁଁ କରିପାରୁନି ବୋଲି ମୋର ଗୋଟେ ଠିକ କରିଦେଇଛି ଭାଇନାଙ୍କୁ। ସେ ଭାଇନା ଆସି ମୋର ଅଲଗା ଠାକୁରମାନଙ୍କୁ ପୂଜନ୍ତି, ସେ ବି ଆଜି ମାଆଙ୍କୁ ବି ସେ ପର୍ସନାଲ ପୂଜା କରିଦେଲେ। ଆଉ ଗୋଟେ କଥା, ସାବିତ୍ରୀ ବ୍ରତ ହେଲେ ମୁଖ୍ୟତଃ ବାପ ଘରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆସିଥାଏ, ମୋର ମୋର ଏପର୍ଯ୍ୟନ୍ତ ବି ମୋ ଭାଇ ବି ମୋ ବାପା ମାଆ ନାହାନ୍ତି, ମୋ ଭାଇ ବି ମୋତେ ଦେଉଛି, ମୁଁ ସେ ଯାହା ଦେଇଛି ସେଇଠି ମୁଁ ସେ ଶାଢ଼ୀ ପିନ୍ଧିଛି ଆଜି, ଆଉ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଆଉ ସବୁ ପ୍ରକାର ଯେଉଁ ଫଳ କହିଲି ସେମାନେ ସବୁ ଫଳ ମୋ ପାଇଁକି ଆଣିକି ଆସନ୍ତି, ଆଉ ମୁଁ ପୂଜା କରେ। ଆଉ କ'ଣ, ମାଆଙ୍କ ପାଖରେ ତ କେବଳ ମୋ ସ୍ୱାମୀକି ପରମାୟୁ ଦିଅ, ମୋ ସ୍ୱାମୀ ଆଗେ ମୋତେ ନେଇଯାଅ, ଆଉ ମୋ ସ୍ୱାମୀର ଦେହ ଭଲ ରଖ, ସେ ଲୋକଙ୍କର କାମ କରନ୍ତୁ, ତାଙ୍କୁ ଶକ୍ତି ଦିଅ, ଆଉ ତାଙ୍କ ଲୋକଙ୍କର ସେବାରେ ତ ସେ ନିୟୋଜିତ ଅଛନ୍ତି ରାଜନୀତି, ଆଉ ସେ ସବୁବେଳେ ଏମିତି ଯାଉଥାନ୍ତୁ ଆସୁଥାନ୍ତୁ, ମୁଁ ଦେଖୁଥାଏ। ନିହାତି ଭାବରେ ଆମେ ମଧ୍ୟ ଆଶା ସେୟା ରଖିବା, ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅଛି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।